ୟୁଟ୍ୟୁବର ଦର୍ଶକ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତ ଆପଣମାନେ ସମସ୍ତେ ଜାଣୁଛନ୍ତି ଏବେ କରୋନାର ଭୟ ସୃଷ୍ଟି ହେଇଛି ଓଡ଼ିଶା ତଥା ଓଡ଼ିଶା ବାହାରୁ, ଯେଉଁଟା ଚୀନରୁ ଚାଇନିଜ ମାନଙ୍କର ଖାଦ୍ୟପେୟରୁ ଆସୁଛି ବୋଲି ଜଣାଯାଉଛି କରୋନା। ଆଉ ଇନଫେକ୍ସନ୍ ବଢ଼ି ଚାଲିଛି ଦିନକୁ ଦିନ, ଆଉ ଏହା ଭୟାବହ ରୂପ ଧାରଣ କରିବାରେ ଲାଗିଛି କରୋନା। ତ ଏଲୋପାଥି ଦୃଷ୍ଟିରେ ଯାହା କିଛି ତାଙ୍କର ପ୍ରିଭେନ୍ସନ୍ ବା ପ୍ରିଭେଣ୍ଟିଭ୍ର ସେମାନେ ମତ ଦେଉଛନ୍ତି ଯେ ଏମିତି କରିବା କଥା ସେମିତି କରିବା କଥା, ତ ହୋମିଓପାଥି ଟ୍ରିଟମେଣ୍ଟରେ କ'ଣ ଅଛି? ତ ହୋମିଓପାଥି ଟ୍ରିଟମେଣ୍ଟର ତାଙ୍କର ପ୍ରିଭେନ୍ସନ୍ କ'ଣ ଅଛି, ପ୍ରିଭେଣ୍ଟିଭ୍ କ'ଣ ଅଛି, କେମିତି ଟ୍ରିଟମେଣ୍ଟ କରାଯିବା କଥା, ଆକ୍ଚୁଆଲି କରୋନା କ'ଣ, କେମିତି ସଚେତନ ହେବା କଥା, ତ ସେ ବାବଦରେ ଆସନ୍ତୁ ଆମେ ଭେଟିବା ଲେକ୍ଚରର୍ ପ୍ରଫେସର ଡକ୍ଟର ରିଟାୟାର୍ଡ ଲେକ୍ଚରର୍ ଯଦୁମଣି ରାଉତ ସାର୍, ହୋମିଓପାଥି ଲେକ୍ଚରର୍। ତ ସେ ତାଙ୍କ ମତାମତଟା କ'ଣ ହେବ ଏବେ ଆମେ ଶୁଣିବା। ସାର୍ ଆକ୍ଚୁଆଲି କରୋନାଟା କ'ଣ? କରୋନା ଗୋଟେ ଭାଇରସ୍ ଜନିତ ରୋଗ, ଭୂତାଣୁ ଜନିତ ରୋଗ। ଏଥିରେ ସର୍ଦ୍ଦି, ଜ୍ୱର, କାଶ, ଦେହ ବଥା, ଦୁର୍ବଳତା ଏଇସବୁ ହେଇକିରି ହୁଏ। ଏଇ ରୋଗ ପ୍ରଥମେ ଆମର ଦେଖାଦେଲା ଚାଇନାରେ। ଚାଇନାରେ ଯେଉଁ ଦେଖାଦେଲା ସେଇଟା ଆମର ଡାକ୍ତରମାନେ କହୁଛନ୍ତି ଯେ ଶୀତ ପ୍ରଧାନ ଦେଶରେ ଏଇଟା ବେଶୀ ହୁଏ, ଆଉ ଯେତେବେଳେ 26 ଡିଗ୍ରୀ ଟେମ୍ପରେଚର୍ ହେଇଯିବ ଜୀବାଣୁମାନେ ମରିଯାଆନ୍ତି। ପ୍ରକୃତରେ ଆମର ଏ ବର୍ଷ କ'ଣ ହେଇଛି, ଖରାଦିନ ଯେଉଁ ଶବ୍ଦଟା କହୁଛେ, ଖରାଦିନ ଆସିଗଲାଣି କିନ୍ତୁ ପ୍ରକୃତରେ ଖରା ଆମେ ଅନୁଭବ କରୁନେ, ଗରମ ଅନୁଭବ କରୁନେ, କାହିଁକି ଟେମ୍ପରେଚର୍ କମ୍ ରହୁଛି, ବାରମ୍ବାର ବର୍ଷା ହେଉଛି। ବର୍ଷା ଦିନେ ବର୍ଷା ହେଲାନି କିନ୍ତୁ ବର୍ଷା ଯେଉଁ ଦିନ ହେବନି, ଶୀତ ଦିନେ ଖରାଦିନେ ବର୍ଷା ହେଲା, ତେଣୁ ଆମର ଟେମ୍ପରେଚର୍ କମ୍ ଅଛି। ତେଣୁ ଆମର ଭୟ ରହୁଛି ଯେ ସେଠି ଯଦି ସଂକ୍ରମିତ ହେଇଗଲା ଏଠି ବି ସଂକ୍ରମିତ ହେଇଯିବ, ଏବଂ ବର୍ତ୍ତମାନ ଭାଇରସଟା ପୃଥିବୀ ସାରା ସବୁଆଡ଼େ ଖେଳିଗଲାଣି। ଚାଇନାରୁ ଯଦି ଆରମ୍ଭ ହେଲା, ଇଟାଲୀ, ସ୍ପେନ୍, ଆମେରିକା, ଫ୍ରାନ୍ସ ସବୁଆଡ଼େ ବ୍ୟାପିଗଲାଣି, ୟୁକେ। ତେଣୁ ସେଇ ହିସାବରେ ସେଠି ବାର ଆମର ବର୍ତ୍ତମାନ ପୃଥିବୀର ଅବସ୍ଥା ଏମିତିଆ ଯେ ପୃଥିବୀ ଗୋଟେ ଯାକ ଗୋଟେ କମ୍ୟୁନିକେସନର ସୁବିଧାରେ ରହିଯାଇଛି। ଏରୋପ୍ଲେନ, ଟ୍ରେନ, ଜାହାଜ ସବୁଥିରେ ଲୋକମାନେ ମୋବାଇଲ ଅବସ୍ଥାରେ ଅଛନ୍ତି, ଏଠୁ ସେଠିକି ସେଠୁ ସେଠିକି ଯାଇପାରୁଛନ୍ତି। ତେଣୁ କେତେଗୁଡ଼େ ଜାଣିକରି ଆସୁଛନ୍ତି, କେତେଗୁଡ଼େ ଅଜାଣିକରି ଆସୁଛନ୍ତି, ସେମାନଙ୍କ ଭିତରେ କାହା ଦେହରେ ରୋଗ ଆସୁଛି ଆମେ ତ ଜାଣିପାରିବାନି। ତେଣୁ ସରକାର ପ୍ରିକସନ୍ ନେଉଛି ଯେ ଆଇଡେଣ୍ଟିଫାଇ କରିକି ଯେଉଁମାନେ ଆସିବେ ସେମାନେ ସ୍କ୍ରିନିଂ ଟେଷ୍ଟ କରିକି ତାଙ୍କର ଯାହା ଦେହରେ ଅଛି ତାକୁ ଅଲଗା ଆଇସୋଲେସନ୍ ରୁମ୍ରେ ରଖିବ, କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବ। ତେଣୁ ସେସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା ସରକାର କରିବାକୁ ଚେଷ୍ଟା କରୁଛି। ଏଥିରେ ସବୁଠୁ ପ୍ରଥମ କଥା ହେଲା ଯେ ଗୋଟେ ଲୋକ ପରସ୍ପର କଣ୍ଟାକ୍ଟରେ ଆସିଲେ ନାକରୁ ଛିଙ୍କ, ସର୍ଦ୍ଦି, କାଶ, ଏୟାର ଡ୍ରପ୍ ହିସାବରେ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁବ, ତାକୁ ଆଖିରେ ରଖିକିରି ସରକାର କ'ଣ କରୁଛି ନା ରୋଗ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ବ୍ୟାପିବନି, ସେଥିପାଇଁ ଲୋକମାନଙ୍କୁ କହୁଛେ ତମେ ଘରେ ରୁହ, ବାହାରକୁ ଆସନି। ଲକଡାଉନ୍ ସିଷ୍ଟମ୍ କରାଯାଇଛି ଯେ ଅଧିକାଂଶ ଲୋକ ଯେମିତି ରାସ୍ତାଘାଟକୁ ବାହାରନ୍ତିନି, ବହୁତ ଲୋକ ଏକାଠି ହୁଅନ୍ତୁନି, ଏ କଥା ସରକାର କହୁଛି। ଆମର ପବ୍ଲିକର କାମ ହେଲା ଆମେ ସରକାରଙ୍କୁ ସହଯୋଗ କରିବା। ତେବେ ଆସନ୍ତୁ, ଆମର ଏଲୋପାଥିରେ କ'ଣ ହେଉଛି ନା ସେମାନେ ସିମ୍ପ୍ଟମାଟିକ୍ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେଥିରେ ସଫଳ ସେମାନେ ହେବେ ବୋଲିକିରି ଆଶା ରଖିଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ୟା ଭିତରେ ଆଜିର ନ୍ୟୁଜ୍ ମୁଁ ଯାହା ଦେଖୁଛି 39 ଜଣ ଲୋକଙ୍କୁ ସେମାନେ ଟ୍ରିଟମେଣ୍ଟ କରିକିରି ଭଲ ଆଡ଼କୁ ନେଇଛନ୍ତି, ଯଦିଓ 512 ଜଣ ଲୋକ ଆଫେକ୍ଟେଡ୍ ହେଇଛନ୍ତି। କିନ୍ତୁ ଆମର ହୋମିଓପାଥିରେ କ'ଣ ହେଉଛି ନା ସିମ୍ପ୍ଟମ୍ ଗୁଡ଼ାକୁ ଏକାଠି କରିକିରି ତାର ଭିତରେ ଆମର ଗୋଟେ ଜିନସ୍ ଏପିଡେମିକ୍ସ କୁହାଯାଏ, ଯେଉଁଟାକି ସିମ୍ପ୍ଟମ୍ ସାଙ୍ଗରେ ମ୍ୟାଚ୍ କରିକି ଗୋଟେ ମେଡିସିନ୍ ବାହାର କରାଯାଏ, ଯେଉଁଟା ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରିବ, ତା ସାଙ୍ଗେ ସାଙ୍ଗେ ପ୍ରିଭେନ୍ସନ୍ ବି ସାହାଯ୍ୟ କରିବ, ପ୍ରତିରୋଧ କରିବ। ତ ଆମର ସେଣ୍ଟ୍ରାଲ୍ କାଉନସିଲ୍ ଅଫ୍ ହୋମିଓପାଥି ଯେଉଁଟା ନୂଆଦିଲ୍ଲୀରେ, ସିଏ କ'ଣ କରିଛି ନା ଗବେଷଣା କରିକି ସେ ବାହାର କରିଛି ଯେ ଆର୍ସେନିକ 30 ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି ପ୍ରତିଷେଧକରେ ବହୁତ ସାହାଯ୍ୟ କରିବ। ତେଣୁ ଆମେ କ'ଣ କରୁଛୁ, ବର୍ତ୍ତମାନ ଯେତେ ଲୋକ ଆମ ପାଖକୁ ଆସୁଛନ୍ତି, ସେ ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଧନୀ ହୁଅନ୍ତୁ, ବର୍ଗ ହୁଅନ୍ତୁ, ତା ସାଙ୍ଗରେ କିଛି କଥା ନାହିଁ, ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କୁ ଆମେ ଆର୍ସେନିକ ଆଲବମ୍ 30 ପ୍ରିଭେନ୍ସନ୍ ହିସାବରେ ଦେଉଛୁ। ଗୋଟେ ଆଜି ସବୁଦିନ ସକାଳୁ ଗୋଟେ ଥର ଖାଇଲେ 3 ଦିନ କଣ୍ଟିନ୍ୟୁଅସ୍ ଖାଇବାକୁ ଆମେ ଦେଉଛୁ, ଯାହାଫଳରେ କି ଭବିଷ୍ୟତରେ ରୋଗ ହେବନି ବୋଲି ଆମେ ଆଶା କରୁଛୁ। କିନ୍ତୁ କ'ଣ ହେବ କ'ଣ ନାହିଁ ଭବିଷ୍ୟତ ହିଁ କହିବ। ଆଉ ଏଥିରେ ସବୁଠୁ ବଡ଼ କଥା ହେଲା ଯେ ସରକାରକୁ ଆମେ ସମସ୍ତେ ସହଯୋଗ, ଯାହା ହେଉ ଭଲ କଥା ଯେ ଟିଭି ମାଧ୍ୟମରେ ବା ନ୍ୟୁଜ୍ରେ ଯାହା ଦେଖାଯାଉଛି
ଆମର ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସଂସ୍ଥା ସମସ୍ତେ ଏକା ସାଙ୍ଗରେ ସରକାରଙ୍କୁ ସହଯୋଗ କରିଥିଲେ। ଡାକ୍ତରମାନେ ନିଜ ଜୀବନକୁ ପାଣି ଛଡ଼େଇକରି ଚେଷ୍ଟା କରୁଛନ୍ତି ଯେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ଟ୍ରିଟମେଣ୍ଟ କେମିତି ଠିକ୍ ଭାବରେ ଦେଇପାରିବା, ତେଣୁ ଏଥିରେ ଆମ ସମସ୍ତଙ୍କର ସହଯୋଗ ଦରକାର। ତ ଶୁଣାଯାଉଛି ଯେ ଚାଇନାରେ କିଛି ମାନେ ନନଭେଜ୍ ଦ୍ୱାରା ଏସବୁ ବ୍ୟାପୁଛି ବୋଲି, ମାନେ କଞ୍ଚା ଜିନିଷ ଯେମିତି ମାଛ ମାଂସ କିମ୍ବା କଞ୍ଚା ନନଭେଜ୍ କେଉଁଟା ଖାଇବା ଦ୍ୱାରା ସେଥିରୁ ବ୍ୟାପୁଛି ବୋଲି, ତ ଆପଣଙ୍କ ମତରେ କ'ଣ? ନାଇଁ ଦେଖନ୍ତୁ, ଭାଇରସ୍ ଯେଉଁଟା ଭାଇରସ୍ କଞ୍ଚା ଜିନିଷ ଖାଇଲେ ହବ ନ ଖାଇଲେ ହବନି ସେମିତି କି ନା, ଆମେ ତ କଞ୍ଚା ଜିନିଷ ଖାଉନି। ପ୍ରକୃତରେ ଟେମ୍ପରେଚରରେ 26 ଡିଗ୍ରୀ ଟେମ୍ପରେଚର ମୁଁ ଯେଉଁ କହିଲି, 26 ଡିଗ୍ରୀ ଟେମ୍ପରେଚର ଗବେଷଣା କରି ଦେଖାଯାଇଛି ଯେ 26 ଡିଗ୍ରୀ ଟେମ୍ପରେଚର ପରେ ଭାଇରସ୍ ମରିଯାଆନ୍ତି। ତ ସେଇ ହିସାବରେ ସେଠି ଯେତେବେଳେ କଞ୍ଚା ସେମାନେ ଖାଉଛନ୍ତି ତା ଦ୍ୱାରା ବ୍ୟାପି ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଆମ ଦେଶରେ ଆମେ ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଯେ ଆପଣ ଯେତେବେଳେ ଖାଦ୍ୟ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ହାତରେ ଜୀବାଣୁ ଯେମିତି ଅନ୍ୟ ଜଣକୁ ନ ବ୍ୟାପେ, ଖାଦ୍ୟକୁ ଭଲ କରି ଫୁଟେଇକି ଖାଆନ୍ତୁ, ଭଲ କରି ରାନ୍ଧିକି ଖାଆନ୍ତୁ, କଞ୍ଚା ଜିନିଷ ଖାଆନ୍ତୁନି। ଏଇଟା ହେଉଛି ଆମ ସରକାରର ପରାମର୍ଶ, ତେଣୁ ସେ ଅନୁସାରେ ଆମ ଲୋକମାନେ ଯଦି ମାନିବେ ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ରକ୍ଷା ପାଇଯିବା। ଆମ ଦେଶରେ ତ କଞ୍ଚା କେକ୍ ଖାଆନ୍ତିନି, ପ୍ରାୟ ହିଁ ଆମେ ରାନ୍ଧିକରି ଖାଉଛେ, ତେଣୁ ଆମ ଦେଶରେ ସମ୍ଭାବନା କମ୍। କିନ୍ତୁ କିଏ କହିବ ଯେ କେତେବେଳେ କୋଉ ଅବସ୍ଥା ନବ ରୋଗ? କାହିଁକି ଦେଖନ୍ତୁ, ଆମ ଦେଶ ପ୍ରକୃତରେ ସେତିକି ଆଡ଼ଭାନ୍ସ ନୁହଁ, ଆମେ ବିକାଶଶୀଳ ଦେଶ, ବିକାଶଶୀଳ ଦେଶ ଆମେ। କିନ୍ତୁ ଯେଉଁମାନେ ଆଡ଼ଭାନ୍ସ ଦେଶ ଜର୍ମାନୀ, ସ୍ପେନ୍, ଜାପାନ, ଫ୍ରାନ୍ସ, ଏମାନେ ତ ବର୍ତ୍ତମାନ ସେଇ କବଳରେ ପଡ଼ିଗଲେଣି ନା, ତେଣୁ ଆମେ କାହିଁକି ସତର୍କ ହବାନି? ଆଗୁଆ ସତର୍କ ହବାଟା ଆମର ଭଲ ନା ଆଉ। ତ କେମିତି ମାନେ ଯୋଗାଯୋଗ କରିପାରିବେ ଆପଣଙ୍କୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଏବଂ ମେଡିସିନର ନାଁଟା ଆଉ ଥରେ ଯଦି ନେବେ ଲୋକ ଜାଣିପାରିବେ? ମେଡିସିନ ହେଉଛି ଆସେନିକ ଆଲବମ୍ 30 ବି ବ୍ୟବହାର କରାଯାଇପାରିବ, 200 ବି ବ୍ୟବହାର କରାଯାଇପାରିବ। ତେବେ ଆମର ସେଣ୍ଟ୍ରାଲ କାଉନସିଲ ଅଫ ହୋମିଓପାଥି ଯେଉଁଟା ନୟାଦିଲ୍ଲୀ, ସେ ପ୍ରଚାର କରିଛି ଯେ ଆସେନିକ 30, ତେଣୁ ଆମେ ଆସେନିକ 30 ସମସ୍ତଙ୍କୁ ମିନିମମ 3 ଡୋଜ୍ ଦେଲେ ସବୁଦିନ ସକାଳେ ଥରେ ପ୍ରିଭେଣ୍ଟ ହେବ ବୋଲି ଆମେ ଆଶା କରୁଛେ। ସମସ୍ତେ ଜାଣିଛନ୍ କରୋନା ଭାଇରସର ପ୍ରଭାବ ଚାଇନାରୁ ବାହାରିକରି ବିଶ୍ୱର ସବୁଆଡ଼େ ଧୀରେ ଧୀରେ କରି ବ୍ୟାପିଗଲାନ, ଲୋକମାନେ ବହୁତ ହଇରାଣ ହଉଛନ୍, ଲୋକମାନଙ୍କୁ ସଚେତ ହବାର କଥା। ଆଉ ସଚେତ ହବାର ଲାଗି ଆମକୁ କାଣା କରବା ଲାଗି ପଡ଼ବା, ସେ ଉପାୟ ଗୁଡ଼ିକ ମୁଇଁ ଆପଣମାନଙ୍କୁ କହମି, ସେ ଉପାୟ ଆପଣମାନେ କରୁନ୍ ଆଉ କରୋନାରୁ ସୁରକ୍ଷିତ ରହୁନ୍। ଯଦି ଜଣକୁ ଥଣ୍ଡା ହେଇଛେ ବେଲେ ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଯାଇକିରି ଦେଖୁନ୍, ଆଉ ଯେତେବେଳେ ଛିକ ହଉଛେ କି ଖାସ ହଉଛେ ସାଙ୍ଗେ ସାଙ୍ଗେ ମୁହଁରେ ଆପଣମାନେ କପଡ଼ା ଦଉନ୍, ନାକ ସାମ୍ନାରେ କପଡ଼ା ଦଉନ୍। ସେଥିଦ୍ୱାରା କରୋନା ଭାଇରସ ଯଦି ଜଣକୁ ହେଇଛେ ଆଉ ସେଥିଦ୍ୱାରା ଯଦି ସେ ଛିକୁଛେ, ଛିକିଲା ଦ୍ୱାରା କରୋନା ଭାଇରସ ବାହାରିକରି ତାଙ୍କର ପାଖେ ଯେଉଁ ଲୋକମାନେ ଥିବେ ତାକୁ ବି ଏଫେକ୍ଟ କରବା। ତେଣୁକରି ଯେତେବେଳେ ଆପଣ ଛିକୁଛନ୍ ସାଙ୍ଗେ ସାଙ୍ଗେ କପଡ଼ା ଆପଣଙ୍କର ମୁହଁ ସାମ୍ନାରେ ଦଉନ୍, ନାକ ସାମ୍ନାରେ ଦଉନ୍, ସେଥିଦ୍ୱାରା କରୋନା ଭାଇରସ ବାହାରିକରି ଅନ୍ୟମାନଙ୍କୁ ଏଫେକ୍ଟ ନେଇ କରିପାରେ। ଆଉ ଯଦି ଥଣ୍ଡା ହଉଛେ, ଖାସ ହଉଛେ, ସାଙ୍ଗେ ସାଙ୍ଗେ ଆପଣମାନେ ସଚେତନ ରହିକି ଡକ୍ଟରକୁ ଯାଇକିରି ପରାମର୍ଶ କରୁ, ନିଜେ ନିଜେ ମେଡିସିନ ନେଇ ଖାଉନ୍। ଆଉ ଯେତେବେଳେ ଆପଣମାନେ କଥାବାର୍ତ୍ତା ଲାଗୁଛନ୍ କମ୍ ସେ କମ୍ 1 ମିଟର ଦୂରରେ ଠିଆ ହେଇକରି ଆପଣମାନେ କଥା ଲାଗୁନ୍, ସେଥିଦ୍ୱାରା ଆପଣ କରୋନା ଭାଇରସକୁ ବସିପାରିବେ। ଆପଣମାନେ ଜାଣିଛନ୍ କରୋନା ଭାଇରସ ଗୋଟେ ବହୁତ ମାରାତ୍ମକ ଭାଇରସ ହେ, ଏହାର ମେଡିସିନ ନୁହେଁ ବାହାରେ। ତେଣୁକରି ଆମକୁ ସଚେତ ରହିବା ପଡ଼ବା ଆଉ ଅନ୍ୟମାନଙ୍କୁ ସଚେତ କରବା ପଡ଼ବା। ଆମେ ଯଦି କରୋନା ଭାଇରସ ବଚବାର ଲାଗି, କରୋନା ଭାଇରସ ବଚବାର ଲାଗି ହେଲେ ଆପଣମାନେ 1 ଘଣ୍ଟାରେ ସାନିଟାଇଜର ହାତକୁ ଧୁଅନ୍ତୁ, ପାଟିରେ, ନାକରେ ଏବଂ ଆଖିରେ ବାରମ୍ବାର ହାତ ମାରନ୍ତୁ ନାହିଁ। ବାହାରୁ ଯେତେବେଳେ ଆପଣ ଘରକୁ ଆଉଛନ୍ ସେତେବେଳେ ସାଙ୍ଗେ ସାଙ୍ଗେ ଆପଣଙ୍କ ଗୋଡ଼କୁ ବହୁତ କରି ଧୁଅନ୍ତୁ, ହାତକୁ ସାବୁନରେ ଧୁଅନ୍ତୁ, ଡିଟଲରେ ଧୁଅନ୍ତୁ କିମ୍ବା ସାନିଟାଇଜରରେ ଧୋଇକିରି ଆପଣମାନେ ସ୍ୱଚ୍ଛ ପରିଷ୍କାର ହେଇକି ଘର ଭିତରକୁ ପଶନ୍ତୁ। ଏଥିଦ୍ୱାରା ଅନେକ ପ୍ରକାରରେ କରୋନା ଭାଇରସରୁ ଆମେ ରକ୍ଷା ପାଇପାରମା। କରୋନାରୁ ସାବଧାନ ରହନ୍ତୁ, ସୁରକ୍ଷିତ ରହନ୍ତୁ। ତ ଏବେ ତ ଚାରିପଟେ କରୋନାର ଭୟ ଚାଲିଛି ସମ୍ବଲପୁରରେ,
ତ ଯୁଆଡ଼େ ଗଲେ କରୋନାର ଗୋଟେ ବାତାବରଣ ସୃଷ୍ଟି ହୋଇଯାଇଛି, ମହାମାରୀ ସୃଷ୍ଟି ହୋଇଯାଇଛି, ଯେଉଁଟାକି ଲୋକ ଡରି ଯାଉଛନ୍ତି। ତ ସେ କରୋନାକୁ ନେଇକରି ଆପଣଙ୍କର କହିବେ ଚାହିଁବେ ଲୋକଙ୍କୁ ଆପଣଙ୍କର ମତାମତ। पहला कथा तो पहला बात ये कि मैं अपना इंट्रोडक्शन दूंगी। मेरा नाम मोमिना खातून हूँ और मैं एक सोशल वर्कर हूँ। मुझे सोशल वर्क करना, समाज सेवा करना बहुत अच्छा लगता है। जितना मुझसे हो पाता है मैं उतना करती हूँ। और दूसरा चीज़ ये कि अभी जो ये कोरोना वायरस को लेकर बहुत ज़्यादा लोग पैनिक हो गए हैं और बहुत ज़्यादा डरे हुए हैं, बहुत ज़्यादा डर रहे हैं। डरना कहीं ना कहीं वाजिब भी है। सरकार हमारे लिए इतना फैसिलिटी दे रहे हैं, हर जगह लॉकडाउन हो गया है, लेकिन इन सब के बावजूद मेरा लोगों से बस एक ही अपील है। मैं उनसे एक ही प्रार्थना करती हूँ, उनसे एक ही मेरा अनुरोध है कि प्रशासन, हमारा जो पुलिस है, प्रशासन है, वो जिस तरह से, जो हमारे डॉक्टर हैं, वो लोग जिस तरह से बिना भय के, बिना डर के हमारे सेवा में लगे हुए हैं। आप एक चीज़ सोच के देखिए कि उनकी भी फैमिली है, उनके भी बच्चे हैं, नौकरी का कोई प्रॉब्लम नहीं है। आज अगर वो पुलिस का नौकरी छोड़ भी दें तो कल वो अच्छा से अच्छा और कहीं पे जॉब कर पाएंगे। अगर आज कोई डॉक्टर बोल दे कि मैं कोरोना पेशेंट को नहीं देखूंगा तो भी वो अपना क्लिनिक कोरोना वायरस के बाद खोल के चला सकते हैं, उनको किसी चीज़ का प्रॉब्लम नहीं है। लेकिन फिर भी जब डॉक्टर्स और पुलिस हमारे लिए इतना मेहनत कर रहे हैं, हमारा मीडिया, प्रशासन सब हमको सपोर्ट कर रहे हैं, मीडिया भी, जो लोग हैं मीडिया में, यूटीवी।